2021 ମସିହାର ପ୍ରଥମ ସୂର୍ଯ୍ୟପରାଗ ଯାହାକୁ ରିଙ୍ଗ ଅଫ୍ ଫାୟାର। ନମସ୍କାର ବନ୍ଧୁଗଣ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଏ ସାବିତ୍ରୀ ବ୍ରତର ଆଜି ଆଉ ଏକ ଦିନଟି ଅଛି। 2021 ମସିହାର ପ୍ରଥମ ସୂର୍ଯ୍ୟପରାଗ ଯାହାକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଉଛି, ଅର୍ଥାତ୍ ସୂର୍ଯ୍ୟପରାଗ। ଏ ହେଉଛି 2021ର ପ୍ରଥମ ସୂର୍ଯ୍ୟପରାଗ। ଆଜି 1:46 ଆରମ୍ଭ ହେବ, 5:41 ପର୍ଯ୍ୟନ୍ତ ଏହା ଲାଗି ରହିବ। ଏହି ସୂର୍ଯ୍ୟପରାଗଟି ଭାରତରେ ଅଳ୍ପ ଆଂଶିକ ଭାବେ ଦେଖାଯିବ। ସେଥିଲାଗି କୌଣସି ଧାର୍ମିକ ଅନୁଷ୍ଠାନ ବା ଠାକୁରଙ୍କ ପୂଜା ଅର୍ଚ୍ଚନା ବା ସେଭଳି ଧାର୍ମିକର କାର୍ଯ୍ୟକ୍ରମ ଯାହା ଅଛି କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ସମସ୍ତ କାର୍ଯ୍ୟକ୍ରମ ହୋଇପାରିବ। ଏହି ସୂର୍ଯ୍ୟପରାଗଟି ଉତ୍ତର କାନାଡ଼ା, ରୁଷ, ଆମେରିକା, ୟୁରୋପ ଏହି ଦେଶମାନଙ୍କରେ ଦେଖାଯିବ। ବିଜ୍ଞାନ ଅନୁସାରେ ବିଜ୍ଞାନ କହେ ସୂର୍ଯ୍ୟ, ପୃଥିବୀ ମଝିରେ ଚନ୍ଦ୍ର ଆସିଗଲେ ସୂର୍ଯ୍ୟପରାଗଟି ହୋଇଥାଏ। ଏହି ସୂର୍ଯ୍ୟପରାଗଟିକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଏ। ଏହା କାହିଁକି କୁହାଯାଏ ନା ଏହାର ସମସ୍ତ ମଝି ଭାଗଟିକୁ 99% ଢାଙ୍କି ଦେଇଥାଏ ଏବଂ ଚାରିପାଖ ଏକ ଚୁଡ଼ି ସଦୃଶ ଦେଖାଥାଏ ଏବଂ ସେଥିରୁ ଅଗ୍ନି ବାହାରିଆ ଦେଖାଯାଏ। ସେଥିପାଇଁ ଏହାକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଏ। ତେଣୁ ଏହା ଆଜି 1:46 ଆରମ୍ଭ ହେବ, 5:41 ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେବ।